ରାଜନଗର ଗ୍ରାମରେ ଜନ୍ମ ହୋଇଥିବା ଏହି ଯୁବକ ପାପୁନ୍ ଛୋଟ ଦିନରୁ ସମାଜ ସେବାକୁ ନିଜର ଜୀବନ ମନେଇ ଆସିଛନ୍ତି। ପିଲାବେଳରୁ ଗାଁର ଲୋକଙ୍କ ସହ ମିଶି ସେ ସମସ୍ୟାକୁ ବୁଝୁଥିଲେ, ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ସ୍କୁଲ ପାଠପଢ଼ା ସାରି ସେ +2 ବିଜ୍ଞାନରେ ଶ୍ରୀଜଗନ୍ନାଥ ମହାବିଦ୍ୟାଳୟରେ ଭର୍ତ୍ତି ହେଲେ। ଏଇଠୁ ତାଙ୍କର ଜୀବନଧାରା ମୋଡ଼ ନେଲା। ଆରମ୍ଭ ହେଲା ଛାତ୍ର ରାଜନୀତି। ଗୋଟେ ଜାତୀୟ ସ୍ତରୀୟ ଛାତ୍ର ସଂଗଠନ ସହ ଯୋଡ଼ି ହେଲେ। କଲେଜର ସମସ୍ୟା, ଛାତ୍ରଙ୍କ ଅଧିକାର, ଶିକ୍ଷାର ଗୁଣୋତ୍ତର ସବୁ ଉପରେ ସବୁଦିନ ଦାବି କରୁଥିଲେ। ପରେ ସେଇ ସଂଗଠନର ସମ୍ପାଦକ ଭାବେ ଦାୟିତ୍ୱ ନେଲେ। ରାଜନଗର ଉପରେ ମନେ ଏକ ବଡ଼ ସ୍ୱପ୍ନ ନେଇଥିଲେ। ବଡ଼ କିଛି କରିବା, ଲୋକଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିବା। +2 ସାରି ସେ ଯାଇ ପହଞ୍ଚିଲେ ଭଦ୍ରକ ଆଇନ ମହାବିଦ୍ୟାଳୟରେ। ଏଠି ଆହୁରି ଜ୍ୱଳନ୍ତ ହେଲା ତାଙ୍କର ସ୍ୱପ୍ନ। ଭଦ୍ରକ ଜିଲ୍ଲାର ଆନ୍ଦୋଳନ, ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ସଂଘର୍ଷ। ଲକ୍ଷ୍ୟ ହେଉଥିଲା ଲୋକଙ୍କ ପାଇଁ ନ୍ୟାୟ। ପରେ ନିଜ ଗାଁକୁ ନେଇ ଭାବିଲେ ଏବଂ ସ୍ଥାପନ କଲେ ବୀର ସବାରକର ହେଲ୍ପ ଫାଉଣ୍ଡେସନ। ରକ୍ତଦାନ ଶିବିର, କମ୍ବଳ ବଣ୍ଟନ, ଖାଦ୍ୟ ବଣ୍ଟନ। ସମାଜର ଅବହେଳିତ ଲୋକଙ୍କ ପାଇଁ ଦିନରାତି କାମ କରୁଥିଲେ। ତାପରେ ଆସିଲା ରାଜନୀତିର ନୂଆ ପର୍ଯ୍ୟାୟ। ପୂର୍ବତନ ମନ୍ତ୍ରୀ ନଳିନୀ କାନ୍ତ ମହାନ୍ତିଙ୍କ ସୁପୁତ୍ର ଅଂଶୁମାନ ମହାନ୍ତି ସହ ଆରମ୍ଭ ହେଲା ରାଜନୀତିକ ଯାତ୍ରା। ରାଜନଗର ବିକାଶ, ଛାତ୍ର ସମସ୍ୟା, ମେଡିକାଲ ସେବା। ସକାଳ ସକାଳେ ଦାବି, ସନ୍ଧ୍ୟାବେଳେ ନିବେଦନ, ଲୋକଙ୍କ ପାଇଁ ଲଢ଼ାଇ। ଆଜି ପ୍ରେରଣା ନେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରୁ ଏବଂ ବିଶିଷ୍ଟ ରାଜନେତା ଧ୍ରୁବ ସାହୁଙ୍କ ସହ। ସମାଜ ପାଇଁ, ଯୁବକମାନଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ ନିରନ୍ତର କାମ କରିଚାଲିଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ସମାଜ ସେବା ନିଜର ପରିଚୟ। ରାଜନୀତି ହେଉଛି ସେବାର ମଞ୍ଚ ଏବଂ ରାଜନଗର ହେଉଛି ତାଙ୍କର ହୃଦୟ। ଯଦି ଭିଡିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ବିକାଶ ଷ୍ଟୁଡିଓ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।